କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ସାମାଜିକ ଅନୁଷ୍ଠାନ କଳିଙ୍ଗ ସେବା ସଂଗଠନ ଓଡ଼ିଶାର ଏହି ସଂଗଠନ ସମାଜରେ ଥିବା ଗରିବ ଅସହାୟମାନଙ୍କ ସେବା କରିବା ଏହି ଅନୁଷ୍ଠାନର କାର୍ଯ୍ୟ। ଘର ନଥିବା ଲୋକଙ୍କର ଘର ତିଆରି କରିବା, ରୋଗୀ ଲୋକଙ୍କୁ ଡାକ୍ତରଖାନା ନେବା ଓ ସମାଜର ଅବହେଳିତ ଲୋକଙ୍କର ସୁଖ ଦୁଃଖର ସାଥୀ ଏହି ଅନୁଷ୍ଠାନ। ମୋତେ ପାରାଲିସିସ୍, ମୋ ଭାଜାର ମୁଣ୍ଡ ଖରାପ ହେଇଯାଇଛି, ସେ ଘରୁ ଉଠିପାରୁନି, କିଛି କରିପାରୁନି, ମୁଁ ବି କିଛି କରିପାରୁନି, ଆଉ ମୋର ଚଳିବାକୁ ବହୁତ ଅକ୍ଷମତା, ଆଉ ମୋର ପରିବାର ତ ପୁଅ ତ ମୋର 1800 ପୁଅ ହେଇଥିଲା, ଆଉ ଇନ୍ଦିରାସ ପାଇଥିଲି, ପୁଅ ପିଛା ଖର୍ଚ୍ଚ କରିଦେଲି, ସେ ପଇସା ଉଡ଼ିଗଲା, ଆଉ ବର୍ଷା ପାଣିରେ ମୋ ଘର ଦ୍ୱାର ଭାଙ୍ଗି ଭାଙ୍ଗି ଗଲାଣି। ସରକାର କିଛି ସାହାଯ୍ୟ କରୁନାହାନ୍ତି, ଆଉ ସମାଜର ସଂଗଠନ ଗୋଷ୍ଠୀ ମାନେ ଆସିକି ଆପଣ ମୋତେ ସାହାଯ୍ୟ କିଛି କରିକି ଯାଉଛନ୍ତି, ଆଉ ଧନ୍ୟବାଦ ଦେଉଛି। ମୋତେ ଏମିତି କିଛି ମଝିମଝି ସାହାଯ୍ୟ କରନ୍ତୁ, ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି, ସରକାର ଯଦି ସାହାଯ୍ୟ କରନ୍ତେ ମୁଁ କିଛି ଉପକୃତ ହୁଅନ୍ତି, ଆଉ ମୁଁ ବହୁତ କଷ୍ଟ ଚଳୁଛି। ଏହି ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆଜି ମହାଙ୍ଗା ଥାନା ମଧୁପୁର ଗ୍ରାମ ପଞ୍ଚାୟତ ଟକପାଟନା ଗ୍ରାମରେ କଳିଙ୍ଗ ସେବା ସଂଗଠନର କର୍ମକର୍ତ୍ତା ଏହି ଗ୍ରାମରେ ବାବାଜୀ କରଣଙ୍କର ଘର। ବାବାଜୀ ପକ୍ଷାଘାତ ରୋଗରେ ଦୀର୍ଘ ଦିନ ହେବ ପୀଡ଼ିତ। କଳିଙ୍ଗ ସମାଜସେବାର ଜଣେ ସଦସ୍ୟ, ପ୍ରଥମେ ମୁଁ ଶୁଣିବାକୁ ପାଇଥିଲି ଆମର ଜଣେ ବନ୍ଧୁ ଅଜୟ ସ୍ୱାଇଁ ଟିକେଟି ଅଛନ୍ତି, ସେ ଖବର ଦେଇଥିଲେ ତାଙ୍କ ଗ୍ରାମରେ ଜଣେ ଅସହାୟ ଦରିଦ୍ର ଲୋକ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତାପରେ ଆମେ ଆସିଥିଲୁ ଇନକ୍ୱାରି କରିବାକୁ, ପ୍ରକୃତରେ ତାଙ୍କର ଅବସ୍ଥା ଅତି ଶୋଚନୀୟ। ତାପରେ ପରେ ମୁଁ ସଂଗଠନକୁ ଜଣାଇଥିଲି ଏ ବିଷୟରେ, ସଂଗଠନ ମଧ୍ୟ ଏ ବିଷୟରେ ପଦକ୍ଷେପ ନେଇକି ବିଳମ୍ବ ହେଉ ପଛକେ କିନ୍ତୁ ଆସି ପହଞ୍ଚିକି ବର୍ତ୍ତମାନ ତାଙ୍କ ସେବା କାର୍ଯ୍ୟରେ ଆମେ ବର୍ତ୍ତମାନ ଲାଗି ରହିଛୁ। କିଛିଟା ସାହାଯ୍ୟ ତାଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି ସଂଗଠନ ତରଫରୁ। କଳିଙ୍ଗ ସମାଜ ସେବା ସଂଗଠନ ସର୍ବଦା ତତ୍ପର ଅଟେ ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ, ଏଇଟା ବର୍ତ୍ତମାନ ସଂଗଠିତ ହେଉଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆଗେଇ ଆସିକି ଏପରି ଯେଉଁ କେବଳ ଏ ଅଞ୍ଚଳ ନୁହେଁ, ଯେକୌଣସି ଅଞ୍ଚଳରେ ବି ଅସହାୟ ଦରିଦ୍ର ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଏବଂ ଆମ କଳିଙ୍ଗ ସମାଜସେବା ମଧ୍ୟ ସେଥିପାଇଁ ତତ୍ପର, ସଦାସର୍ବଦା ପହଞ୍ଚିବା ପାଇଁ ଦୁଃଖୀ ଦରିଦ୍ର ଲୋକଙ୍କ ପାଖରେ ପ୍ରସ୍ତୁତ ସବୁବେଳେ। ତାଙ୍କର ପତ୍ନୀଙ୍କର ମୁଣ୍ଡ ଖରାପ ଥିବାରୁ ସେ ମଧ୍ୟ ଶଯ୍ୟାଶାୟୀ, ଏକମାତ୍ର ପୁତ୍ର ସେ ବି ଆର ପାରିରେ, ଘରଟିଏ ନାହିଁ କି ଖାଇବା ପାଇଁ ଘରେ କିଛି ବି ନାହିଁ। ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚୁ ମଧୁପୁର ଗ୍ରାମରେ। ବାବାଜୀ କରଣ ଅତି ଦୁଃଖୀ ଦୟନୀୟ ଅବସ୍ଥାରେ ଅଛନ୍ତି, ଯାହାକି ତାଙ୍କର ବର୍ତ୍ତମାନ ନା ଖାଇବା ପାଇଁ ଅଛି, ନା ପିନ୍ଧିବା ପାଇଁ ଅଛି, ନା ରହିବା ପାଇଁ ବାସଗୃହ ଅଛି। ବର୍ତ୍ତମାନ ଆମକୁ ସମୀର ଭାଇ ଆଉ ଆମର ଯେଉଁମାନେ ଅଛନ୍ତି ମେମ୍ବରମାନେ ଅଛନ୍ତି, ଆମକୁ ତୁରନ୍ତ ଖବର କହିଲେ। ଖବର କହିଲା ପରେ ଆମେ ଆସି ଯାହା ଦେଖିଲୁ, ପରିସ୍ଥିତି ବହୁତ ଭୟାନକ। ଆଉ ସବୁ ସଂଗଠନମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସବୁ ସଂଗଠନ କିଛି କିଛି ସାହାଯ୍ୟ କରନ୍ତୁ, ଆଉ ସରକାରୀମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଆପଣମାନେ ତାଙ୍କୁ ରହିବା ପାଇଁ କିଛି ବ୍ୟବସ୍ଥା କଲେ ସେ ପରିବାରଟି। ବାବାଜୀଙ୍କ ପକ୍ଷାଘାତ ରୋଗ ଓ ବୃଦ୍ଧ ବୟସରେ କେଉଁଆଡ଼େ କାମକୁ ଯିବେ ସେ? ପରିବାର ଚଳାଇବା, ଔଷଧପତ୍ର ଆଣିବା ପାଇଁ ମଧ୍ୟ ପଇସା ପତ୍ର ନାହିଁ। ମୁଁ କଳିଙ୍ଗ ସମାଜସେବୀ ସଂଗଠନର ସଭାପତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଧୁପୁର ଗ୍ରାମରେ। ଆମର ବାସୁଦେବପୁର ସଂଯୋଜକ ସମୀମ ଅକ୍ତର ଯିଏକି ଅଛନ୍ତି, ଆମକୁ ଏ ବିଷୟରେ ଧାରଣା ଦେଇଥିଲେ ପ୍ରଥମେ, ଯିଏକି ବାବାଜୀ କରଣ ତାଙ୍କର ସ୍ତ୍ରୀ, ଯିଏକି ସମ୍ପୂର୍ଣ୍ଣ ରୂପେ ପାଗଳ ଅବସ୍ଥାରେ ଅଛନ୍ତି, ବାବାଜୀ କରଣ ନିଜେ, ତାଙ୍କର ଗୋଟିଏ ସାଇଡ଼୍ ପାରାଲିସିସ୍, ଆଉ ରହିବା ପାଇଁ ଆପଣମାନେ ଦେଖୁଛନ୍ତି ତାଙ୍କର ଘରଟିଏ ବି ନାହିଁ। ଯଦିଓ ପୂର୍ବରୁ ତାଙ୍କୁ ଇନ୍ଦିରାବାସ ମିଳିଥିଲା, କିନ୍ତୁ ତାଙ୍କର ପୁଅର ଦେହ ଖରାପ ସମୟରେ ସେ ଇନ୍ଦିରାବାସ ପଇସାକୁ ତାଙ୍କ ପୁଅ ପିଛା ଖର୍ଚ୍ଚ କରିଥିଲେ। ସେଥିରେ ତାଙ୍କର ପୁଅ ମୃତ୍ୟୁବରଣ କଲା ପରେ ତାଙ୍କର ବର୍ତ୍ତମାନ ଚଳିବା ପାଇଁ କୌଣସି ସୁବିଧା ନାହିଁ, ଘରଟିଏ ନାହିଁ, ରୋଜଗାର କରିବାକୁ କେହି ନାହାନ୍ତି। ଯେହେତୁ ବୃଦ୍ଧାବୃଦ୍ଧି ଦୁଇ ଜଣ ଯାକ ଅକରମଣ୍ୟ, ତାଙ୍କ ଚଳିବା ପାଇଁ କୌଣସି ସୁବିଧା ନାହିଁ। ତ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ସ୍ଥାନୀୟ ପ୍ରଶାସନକୁ ଯେ ତାଙ୍କ ପ୍ରତି ଦୟାଶୀଳ ମନୋଭାବ ପ୍ରଦର୍ଶନ କରି ତାଙ୍କୁ କିଛି ମାତ୍ରାରେ କିଛି ବି ସାହାଯ୍ୟ କରନ୍ତୁ। ଆଉ ଶେଷରେ ଅନୁରୋଧ କରିବି ଆମର ସମାଜସେବା ସଂଗଠନ ଆଉ ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ବାହାରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କୁ କିଛି କିଛି ସାହାଯ୍ୟ କଲେ ହୁଏତ ସିଏ କିଛି ଦିନ ଚଳିଯାଇପାରିବେ। ଆମ ସଂଗଠନ ତରଫରୁ ଯାହା କିଛି ଆମର କର୍ତ୍ତବ୍ୟ ଥିଲା, କିଛି ଶୁଖିଲା ସାମଗ୍ରୀ, ଶୀତ ସମୟରେ କମ୍ବଳ, ତାଙ୍କର ପିନ୍ଧିବା ପାଇଁ ଲୁଗା ଲୁଙ୍ଗି ଗାମୁଛା ଇତ୍ୟାଦି ରାସନ ସାମଗ୍ରୀ ଆଣିକି ଆମେ ପହଞ୍ଚିଛୁ। ଆଉ ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏଭଳି ଦରିଦ୍ର ପରିସ୍ଥିତିରେ ଯେଉଁ ଅଛନ୍ତି, ଆଖିରେ ଆଜ୍ଞା ଲୁହ ରହୁନି, ତେଣୁକରି ଏତିକି ମୋର ଅନୁରୋଧ, ସମସ୍ତେ ଏଠି ସାହାଯ୍ୟ କରନ୍ତୁ ଆସି ପହଞ୍ଚିକି।
ତେଣୁ ସେ ସରକାର ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆକୁଳ ନିବେଦନ କରିଛନ୍ତି, ଯେଉଁମାନେ ସାହାଯ୍ୟ ଓ ସହଯୋଗ କରିବାକୁ ଚାହୁଁଛନ୍ତି ଦୟାକରି ଏହି ଠିକଣାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ବାବାଜୀ କରଣ ଆକାଉଣ୍ଟ ନମ୍ବରଟି ହେଉଛି 3890672801 ଏବଂ IFSC କୋଡ୍ଟି ହେଉଛି SBIN000808। ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ପାଥେୟ କରି କଳିଙ୍ଗ ସେବା ସଂଗଠନ ଦ୍ୱାରା କଳିଙ୍ଗ ସେବା ସଂଗଠନ ସାରା ଓଡ଼ିଶାରେ ତାର ଏକ ନିଆରା ପରିଚୟ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ କୁମାର ପଲାଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ମୁଖ୍ୟ କାର୍ଯ୍ୟକାରୀ ନିର୍ବାହୀ ସଞ୍ଜୟ ପଣ୍ଡା, କୈଟକ ସଂଯୋଜକ ସରୋଜ ରଣା, ବିକ୍ରମ ଖିଲାର, ଦୀପକ ବେହେରା, ହିମାଂଶୁ ଶେଖର ରୋଝା, ସୁଦୀପ ସାହୁ, ବାସୁଦେବପୁର ସଂଯୋଜକ ସ୍ୱାମୀ ମକ୍ତର ଓ ସୁଦର୍ଶନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍। ଜୟ ଜଗନ୍ନାଥ। ଆମେ ଆଜି ଏଠି ପହଞ୍ଚିଛୁ ମଧୁପୁର ଏ ବାବାଜୀ ଚରଣ କରଣଙ୍କ ଅସହାୟ ବ୍ୟକ୍ତିତ୍ୱଙ୍କ ପାଖରେ। ଆଜିର ଏଇ ଯେଉଁ ଅସହାୟଙ୍କ ପୀଡ଼ିତ ବୃଦ୍ଧ ବାବାଜୀ କରଣ ତାଙ୍କ ସାହାଯ୍ୟ ସହାନୁକ୍ରମେ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମର ଯେଉଁ ସଂଗଠନ କଳିଙ୍ଗ ସେବା ସଂଗଠନ ତରଫରୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ମୁଁ ଆଜି ମଧ୍ୟ ପ୍ରଥମ ଏଣ୍ଟ୍ରି କରିଛି ଏ ସଂଗଠନରେ, ଯେଉଁ ସଂଗଠନ ମୋତେ ସମୀର ବାବୁ ମୋତେ କୋଡ଼ିନେଟର ଭାବେ ବାସୁଦେବପୁର କୋଡ଼ିନେଟର ଭାବେ ଆଜି ପହଞ୍ଚିଛନ୍ତି। ଆଉ ବହୁତ ଦୁଃଖଦ ସମୟ, ଏଭଳି ବହୁତ ଲୋକ ମଧ୍ୟ ରହିଯାଉଛନ୍ତି, ମାନେ ଅସହାୟ ଭାବରେ ପୀଡ଼ିତ ହେଉଛନ୍ତି ଏବଂ ଦୁଃଖ ଦାରିଦ୍ର୍ୟ ଭିତରେ ଦିନ କାଳତିପାତ କରୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ଆମର ଏଇ ସେବା ସଂଗଠନ ମୁଁ ଭଲ ଭାବରେ ଜାଣିବାକୁ ପାଇଲି ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ତେଣୁ ଆମେ ସେଇ ଜିନିଷଟାକୁ ଆଖି ଆଗରେ ରଖି ଆମେ ମଧ୍ୟ ଆଜି ଆସିଛୁ। ଆଉ ଆମେ ଚାହୁଁଛୁ ଏଇଭଳି ସଂଗଠନ ଯେଉଁ ଅଛନ୍ତି ଓଡ଼ିଶାରେ କି ଓଡ଼ିଶା ମାନେ ଭାରତ ସ୍ତରରେ ସମସ୍ତେ ଆଗେଇ ଆସି କେମିତି ସଂଗଠନରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ସଂଗଠନକୁ ମୋର ବି ଅନୁରୋଧ ଓ ସରକାରଙ୍କୁ ମୋର ଅନୁରୋଧ, ଏଭଳି ପରିସ୍ଥିତି ଯେମିତି ଆଉ ନ ହେଉ, ସେମାନେ ଯେଉଁଠି ବି ଆମେ ତାକୁ କେମିତି ସାହାଯ୍ୟ ସହାନୁଭୂତି ମିଳୁ, ଏତିକି ହିଁ ମୁଁ ଚାହୁଁଛି। ତେଣୁ ମୁଁ ଏତିକିରେ ରହୁଛି। ମୁଁ ସୁଦର୍ଶନ ସେଠୀ, ଅରଖପୁର ବଡ଼ଚଣା କନଷ୍ଟିଚୁଏନ୍ସ ଓଡ଼ିଶା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।